जय जगन्नाथ आम गाँव में आज सुकिंदा कप क्रिकेट आयोजित होती जहाँकि आमर एमएलए प्रीति रंजन घड़ाई द्वारा आयोजित क्रिकेट जहाँकि पंचायत प्रत्येक पंचायत खेल हो गाँव जी क्रिकेट खेलाड़ी अच्छा सुवर्ण सुजय बर्तमान समस्त गंजी दि जाए। धन्यवाद धन्यवाद आज बर्तमान जीत 6 जन टीम को एवं अतिथि को अनुरोध करी आसन अलंकृत करेंगे। बर्तमान माड़गोला गंजी महाफिरी क्लब बर्तमान गंजी चलती भर खेलाड़ी किए मत जना पड़ना केवल गंजी पिंधि दे कि खेलने उपभोग कर खाया व्यवस्था ना आमर लक्ष्मीधर भाई किसी कहतु तरबुज ड्रेस खेली तरबुज ड्रेस ये जो लोकेशन पिटी पड़े आम गुगुल माइले मिलू मन भाई आमर खेल विषय किसी कहवा खेल सैले प्रत्येक टीम रो कैप्टेन आमर ये अधीन छिड़ा होती नाली नाली बेरंगी कलर पिंधिकी सब आम खेलाड़ी भाई मैंने छिड़ा होती। मुख्य अतिथि आमर मझे पहुँच जाती सरपंच महोदय ये आमर होती मेन अतिथि जहाँकि इंस्टाग्राम रे अनटैलेंट गायज बर्तन समस्या महोदय एवं सरपंच महोदय उपस्थित बर्तन जीत 6 गोटी क्रिकेट टीम 90 भाई मैंने प्रतिरंजन गड़ाई मानव संस्था सुकिंदा कप क्रिकेट आगामी दिन में आपण मानू अति सुंदर चमत्कार खेल भेटिदेवे तेणु उद्घाटन करने पूर्व समय तो संक्षेप मुख्य सरपंच अधीन किसी कहे आगू आंतर्जातिक हो कि राज्य स्तर हो ग्रामांचल पानी माने उच्च स्तर खेल आगू भविष्य पदक्षेप नहीं माननीय विधायक महोदय बहुत बहुत धन्यवाद समस्त पिला धन्यवाद दो समस्त भल खेल अनुरोध कर समीक्षा महोदय को से किसी बर्तमान आमर समित सभ्य सरपंच जे कि खेलाड़ी मान को हैंडसेक कर एडिटिंग कहदेवी
ପାଇବନି 10 ଓଭର 60 ଓଭର ପାଇବନି ଗୋଟେ ହେଲାନି 60 ଘର ଅପମାନ ହେଲା ଏମିତି ଅପମାନ ମୁଁ ଦେଖିନି। ଜଣଙ୍କର ବାର୍ଥଡେ ତାକୁ ଗୋଇଠା ମାରିକି ୱେଲକମ୍ କର। ବର୍ତ୍ତମାନ ସେଲ୍ଫି ପଏଣ୍ଟ ସିଙ୍ଗଲ ଫଟୋ ନେ ବାପା ଏ ଭାଇ ପଳେଇଲେ କି ଆସ ଆସ ଏଇ ସାମନା ପଳା ଆମ ଇଣ୍ଡିଆ टीवी रे ସେପଟ ଟିକେ ଟିକେ ସାଇଡ ଏ ମ୍ୟାଡାମ ହଁ ହଁ अरे बुआ भाई काटी दिली आज तो आम खेल खेलू तो खाली ତମେ କିଛି କହିବ? खेलू तो भाई जहाँ कहला मुझे सहमत। ସମସ୍ତ ପ୍ଲେୟାର ମାନେ ଏକାଠି ହେଇଯାଇଛନ୍ତି। ଆପଣ ଭାଇ କଣ କ୍ୟାପ୍ଟେନ ନା ବ୍ୟାଟର ନା ଫିଲ୍ଡର? ଅଲରାଉଣ୍ଡର। ये अमित भाई ये जो वाइस कैप्टेन ବର୍ତ୍ତମାନ ମା ବାଟ ତାରିଣୀର ସମସ୍ତ ପ୍ଲେୟାର ମାନେ ଏଠି ଏକଜୁଟ ହେଇକି ବସିଛନ୍ତି। ଯଦି ଜଣେ ପ୍ଲେୟାର ଆମର ପାନ ଖାଇକି କିଛି ଖେଳ ବିଷୟରେ କହିବେ? କେତେ ଖୁସି ଅଛନ୍ତି ଆପଣ ଏଇ ଗାଁରେ ଖେଳ ହଉଛି ବୋଲି କିଛି କହିବେ? କୁହନ୍ତୁ। ଭାଇଚାରା ଖେଳ ହଉଛି ଭଲ ଲାଗୁଛି। ଆଜ୍ଞା ଓଡ଼ିଶା ମାଇନିଂ ତରଫରୁ ଖେଳ ହଉଛି ଭଲ ଖୁସି ଲାଗୁଛି। ଆମ 10 ଭାଇ କିଛି କହିବେ ଖେଳରେ କେତେ ଖୁସି ଅଛନ୍ତି? ପୁରା ଖୁସି ଅଛି ପୁରା ବିନ୍ଦାସ। କ୍ୟାପ୍ଟେନ ଭାଇ ସେ କନ୍ତିରା ଟିମ୍ର ସମସ୍ତ ପ୍ଲେୟାର ମାନେ ରେଡି ଫିଲ୍ଡ ଭିତରକୁ ପ୍ରବେଶ କରୁଛନ୍ତି। ଭାଇ ଖେଳ ବିଷୟରେ କିଛି କହିବେ କି? ନାଇଁ ଆମେ କିଛି କହିବୁନି ଆମର ଲୋକେସନ ଚେଞ୍ଜ ହେଇଯାଇଛି। ଖେଳରେ କେତେ ଖୁସି ଅଛନ୍ତି? ମୋ ମନ ବହୁତ ପୁରା ପ୍ରଫୁଲ୍ଲିତ ଅଛି। ଆଜ୍ଞା ଆଉ ଆଜି ବହୁତ ଦିନ ପରେ ପୁଣି ମ୍ୟାଚ୍ ହେଇଛି ଖେଳିବା ପାଇଁ। ତ ମ୍ୟାଚ୍ ସିଜିନ୍ ଚାଲି ଯାଇଥିଲା ତଥାପି ଏମ୍ଏଲ୍ଙ୍କ ଦୟାରୁ ଖେଳ ହେଇଛି ଖୁସି ଲାଗୁଛି। ଯାଇକି ଗଞ୍ଜି ଦଉନାହାନ୍ତି କି? ଫୁଲ ବାଇଲା କଣ ପାଇଁ? ଆଚ୍ଛା ଆଚ୍ଛା ନଣ୍ଡା କହୁଛି କଣ ହଉଛି ଯୋଉ ଇଏ ଇଏ ଗୁରା ଆଣିବ ଏ ମନୁଆ ଯା କହିଲୁ ନଣ୍ଡା ଭାଇ କେତେ ବାଡେଇବ? ହଁ ଖେଳର ମୁଖ୍ୟ ଅତିଥି ମନୋଜ ସେଠୀ ବାବୁକୁ ଆପଣ କିଛି କହିବେ? ମତେ କିଛି ଆସୁନି ମୁଁ କିଛି କହିପାରିବିନି। ଯାହାକୁ ଆସି ତାକୁ ପଚାର। ଜ୍ୟୋତିଷ ବାଣୀ ଟିକେ କରନ୍ତୁ। ସେଇ ବଲ୍ କ୍ୟାଚ୍ ଆଉଟ୍ ହବ। ଆଚ୍ଛା କ୍ୟାମେରା ଏପଟକୁ ବୁଲେଇ ଦିଅ। ବଲ୍ ଟି ବର୍ତ୍ତମାନ ପଡ଼ିଆ ଉପରେ କ୍ୟାଚ୍ ଆଉଟ୍ ତ ହେଲାନି। ମନ୍ତ୍ର କାମ କଲାନି ମନ୍ତ୍ର ଭୁଲିଗଲା। କ୍ୟାପ୍ଟେନ ନ୍ୟୁ ସନରାଇଜ କ୍ରିକେଟ କ୍ଲବ କ୍ୟାପ୍ଟେନ ଏଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଭାଇସ କ୍ୟାପ୍ଟେନ ସାର୍ ନ୍ୟୁ ସନରାଇଜ ଏଇଆଡ଼େ ପପୁଆଇ ଆପଣ କ'ଣ କ୍ୟାପ୍ଟେନ ନା ଭାଇସ କ୍ୟାପ୍ଟେନ? ଅଲରାଉଣ୍ଡର। ଆଜି ଖେଳ କେମିତି ଲାଗୁଛି? ଏଥର କ୍ୟାପ୍ଟେନ ସାର୍ ପିଲା କ'ଣ ଝାଡ଼ା ପଡ଼ିଆ ପଡ଼ିଆରେ ଆଣିକି ପ୍ରାକ୍ଟିସ୍ କରେ ନା ନାଇଁ? ହଁ ଆଚ୍ଛା ଆଚ୍ଛା ଖେଳ ବିଷୟରେ ଚାବିଟା ନେଇଯାଇଛି ରହିବ। ହଁ ହଁ ଠିକ ଅଛି ଠିକ ଅଛି। ମୁଣ୍ଡ ଯାଇଥାନ୍ତା ନା
ଦିଲ୍ଲୀପ ନା କୋଡ଼ିଏ ରେ ଦିଲ୍ଲୀପ କୋଡ଼ିଏ ଘରୁ ଘରୁ ଯାଇପାରିବୁନୁ ଦିଲ୍ଲୀପ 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 ପ୍ରଧାନ ବୁବୁନା ବୁବୁନା ଆଉ ଟିକେ ଏକରୁ गेंदबाजी जारी रहती काफी रन और सेकंड बाजी उनके द्वारा